ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦିନ ଯେମିତି ସନ୍ଧ୍ୟା ହେବ, ରାତି ହେବ, ପରାପରି ହେବ, ପୁଣି ସକାଳ ହେଲେ ପୁଣି ଭଙ୍ଗା ଭଙ୍ଗି, ଏଇସବୁ ସ୍ତ୍ରୀ ଲୋକମାନଙ୍କର କାମ, ନାଇଁ କି? ଦେଖନ୍ତୁ, ମୋ ପୁଅ ଉଠିଗଲାଣି। କଣ ତା ବସି କରୁଛୁ? ଖେଳୁଛି। ଜଣେ ବାବା। ଭଙ୍ଗା ଭଙ୍ଗି କରି, ଓଳାଓଳି କରି, ସକାଳ ସବୁ ଯେତିକ ବାସି କାମ ସାରି ସାରିଲାଣି। ମୁଣ୍ଡ କୁଣ୍ଡେଇ ଗାଧୋଇବା ପାଇଁ ଯିବି, ତେବେ ମୁଁ ରେଡ଼ି ହେଇଗଲି। ତାପରେ ଇଏ ଆଣିଥିଲେ ମାଛ, ତ ବୋଉ ବସିକି ଛାଣୁଥିଲେ, ମାଛ ଛାଣିଥିଲେ। ତ ଏଠି ମାଛ ଭଜା ହେବ। ମାଛ ଭଜା ହେଲେ ମୋ ପୁଅର ଭାରି ଟେନସନ୍, ମୋ ପୁଅ କ'ଣ ଖାଇବ, କ'ଣ ଖାଇବ ଭାବି। ତ ଦେଖନ୍ତୁ, ଏଠି ଖେଳୁ ଖେଳୁ ମୋ ପୁଅ କେତେବେଳେ ଶୋଇପଡ଼ିଲାଣି। ତାକୁ ଶୋଇଦେଲି। ଫ୍ୟାନ୍ ଲଗେଇବାର କାରଣ ବାହାର ସାଉଣ୍ଡ ମୋତେ ନ ଶୁଭୁ ମୋ ପୁଅକୁ, ସେଥିପାଇଁ ଫ୍ୟାନ୍ ଲଗେଇ ସିଆଡ଼ୁ ମୁହଁ କରିଦେଇଛି। ଆରାମସେ ସେ ଶୋଇବ। ଏ ଦେଖନ୍ତୁ, ରୋଷେଇ ଘରେ ଛିନଛତ୍ର ହେଇକି ପଡ଼ିଛି ସକାଳର ସବୁ। ଏଠି ସବୁ ପୁଅର ସବୁ କାଟି କୁଟି ଥୋଇଛି, ତ ସବୁ ସଫାସଫି କଲି। ପୁଅର ସବୁ ସେଉ ଗାଜର ସିଝେଇଲି, ଫାଷ୍ଟ ବ୍ରେକଫାଷ୍ଟରେ ଖାଇବ। ତାପରେ ଏଠି ଲଞ୍ଚରେ ଖାଇବ ବିଟ୍ ଆଉ ଭଣ୍ଡା। ଆଉ ଏଠି ଭାତ ବସେଇ ଦେଇଛି, ଚାଉଳ ପକାଇ ଦେଇଛି, ଜାଳ ବି ଲଗାଇ ଦେଇଛି, ଜଳୁଛି। ବୋଉ ଯାଇଛନ୍ତି ଗାଧୋଇବା ପାଇଁ, ତ ତା ଭିତରେ ଭାତ ବି ହେଇଯାଇଥିବ। ବୋଉ ଆସିଲେ ମାଛ ତରକାରୀ କରିବେ। ଏଠି ମୁଁ ସୋୟାବଡ଼ି ତରକାରୀ କରୁଛି। କହିଥିଲି ନା, ମାଛ ହେଲେ ମାନେ ମୋ ପୁଅ ଖାଇବନି। ତ ଏଠି ମୁଁ ତା ପାଇଁ ସୋୟାବଡ଼ି ତରକାରୀ କରୁଛି। ଆଉ ସେ ସ୍କୁଲରୁ ଆସିଯିବ, ସିଏ ବି ଖାଇବ। ଏଠି ବୋଉ ମାଛ ତରକାରୀ ବସିକି କରିସାରିଲେଣି। ଆମର ସବୁ ଲଞ୍ଚ ବି ରେଡ଼ି ହେଇଗଲା, ମିଲ୍ ମେକର୍ ତରକାରୀ, ସୋୟାବଡ଼ି, ସାନ ପୁଅର ବି ରୋଷେଇ। ତ ଏଠି ମୁଁ ବୁଢ଼ୀ ମାଆଙ୍କୁ ପଚାରୁଛି, ଆଉ ମାଛ ତରକାରୀ କେମିତି ଆଚ୍ଛା ମା, ତମେ ଏଠି କଣ କରୁଛ? ବୁଢ଼ୀ ମାଆ? ଖାଉଛ? ଟେଷ୍ଟି ହେଇଛି ମାଛ। ଆ ମାଛ ତରକାରୀ କେମିତି ବୁଢ଼ୀ ହେଇଛି? ମାଙ୍କର ଭାରି ପସନ୍ଦ। ଆ ତ ସେ ତେଡ଼ିକିନା ବସି ଏଠି ମାଛ ଖାଉନ। ମୁଣ୍ଡ ଖାଉଛନ୍ତି। ଖାଇକି କହିବ ନା ଆଉ। କହୁଛନ୍ତି, ତରକାରୀ ତାତିଛି, କେମିତି ଖାଇବି? ମୁଁ କହିଲି, ଖାଅ, ଦେଖ। କହିଲ। ଦେଖ, ତ ଠିକ ଆଙ୍କୁ ଖାଇବାକୁ ଦେଇଦେଲି। ବାଏ।